ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପତ୍ର ଠାରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଟୋକନ ଥାଇ ମଧ୍ୟ ଚାଷୀଙ୍କ ଠାରୁ ଉଠୁନି ଧାନ। ସେପଟେ କେତେକ ଚାଷୀଙ୍କ ଟୋକନ ଅବଧି ସରିଯାଇଥିଲେ ମଧ୍ୟ ଧାନ ଉଠୁନି। ଏହି ସମସ୍ୟାକୁ ନେଇ ବହୁବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସରକାରୀ ଅଧିକାରୀ। ଏହାର ପ୍ରତିବାଦରେ କାନ୍ଦୁପଦର ଠାରେ ଧାନ ବସ୍ତା ଧରି ଜାତୀୟ ରାଜପଥ ଉପରେ ବସିଲେ ଚାଷୀ। ଏହା ଫଳରେ ଆସିକା ଫୁଲବାଣୀ ଯାତାୟତ ବନ୍ଦ ରହିଛି। ଘଟଣାସ୍ଥଳରେ ଆସିକା ବିଡିଓ ତହସିଲଦାର ଓ ଗାଙ୍ଗପୁର ଥାନା ଅଧିକାରୀ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। କବି ସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ କାମିଆ ଟିଭି।